ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଜି ଏହି ପିତୃଦିବସ ଅବସରରେ ସମସ୍ତ ପିତୃଜାତିକୁ ମୋର ପ୍ରଣାମ। ମୁଁ ଏତିକି କହିବି, ବାପା ଗୋଟେ ନଡ଼ିଆ ସଦୃଶ୍ୟ। ନଡ଼ିଆଟାକୁ ଆପଣ ଯେତେବେଳେ ପ୍ରଥମେ ଦେଖିବେ, ସମସ୍ତେ କହିବେ ଏ ଟାଣ ଜିନିଷ, ଏଇଟା କ'ଣ? କିନ୍ତୁ ନଡ଼ିଆଟା ଗୋଟେ ଏମିତି ଜିନିଷ, ତମେ ଖରା ତରାରେ ଭୋକ ଉପାସରେ କୁଆଡ଼େ ଯାଉଥିବ, ତାକୁ ଯଦି ତମେ ପିଇଦେବ, ପଇଡ଼ ଶଶ ଲଗା ନଡ଼ିଆ ଯଦି ଖାଇଦେଲ, ପିଇଦେଲ, ତମର ଭୋକ ଶୋଷ ମରିଯିବ। ସେମିତି ବାପା ଉପରକୁ ଦେଖେଇ ହୁଅନ୍ତିନି। ମାଆର ଭଲ ପାଇବାଟା ଦେଖି ହୁଏ, କିନ୍ତୁ ବାପାର ଭଲ ପାଇବା କେବେ ଦେଖି ହୁଏନି। ବାପାର ଭଲ ପାଇବା କେବଳ ଅନୁଭବ କରି ହୁଏ, ଆଉ ସିଏ ଅନୁଭବ କରେ ଯିଏ ପ୍ରକୃତରେ ଯୋଗ୍ୟ ସନ୍ତାନ, ସିଏ ବାପର ଭଲ ପାଇବାଟାକୁ ଅନୁଭବ କରେ। ବାପ ଗୋଟିଏ ଗଛର ମୂଳ ସଦୃଶ। ମା ଯଦି ଡାଳ ହେଲା, ବାପ ଗୋଟେ ମୂଳ ସଦୃଶ। ମୂଳ ମାଟି ଭିତରେ ଥାଏ, କିନ୍ତୁ ଗଛଟାକୁ ହିଁ ସେ ସମ୍ଭାଳିକି ରଖେ, ତାର ଚେର ବା ମୂଳ। ବାପା ସେଇଭଳିଆ ଜିନିଷ। ବାପ ଘରର ଗୋଟେ ନିଅଁ ସଦୃଶ୍ୟ। ନିଅଁଟା ମାଟି ତଳେ ରହେ, କେହି ଦେଖି ହୁଏନି। ଘରର ଛାତ ହେଲା ମା, ମାଆକୁ ସମସ୍ତେ ଦେଖିବେ। ସେଥିପାଇଁ ମା ବିଷୟରେ ଅନେକ କହନ୍ତି, ଅନେକ ଶୁଣନ୍ତି କରନ୍ତି, କିନ୍ତୁ ବାପ ବିଷୟରେ ବେଶୀ କେହି କୁହନ୍ତିନି। ପ୍ରକୃତରେ ବାପ ନୀରବ ନାୟକ ସେ। ମା ତ କହେ, କିନ୍ତୁ ବାପା କିଛି କହିପାରେନି, କିନ୍ତୁ ତାର ଅନ୍ତର ବେଦନା ସେ ତା ଅନ୍ତର ଭିତରେ ରଖେ। ସବୁ ବାପାମାନେ, ସବୁ ବାପାମାନେ, ମୋ ବାପା ବି ଥିଲେ ଆଉ ଆପଣଙ୍କ ବାପା ମାନେ ବି। କିନ୍ତୁ ବାପାର ଦୁଃଖ ବାପା କେବେ କୁହେନି, ସେ ନୀରବରେ ରୁହେ। ମା ତ ଯଦି ତାର ଦୁଃଖ ସେ ବାପା ଆଗେ ଝଗଡ଼ିଯାଏ, ରଗିଯାଏ, ମୋର ଏଇଟା ହେଲାନି, ସେଇଟା ହେଲାନି, ଅମୁକ ହେଲାନି। କିନ୍ତୁ ବାପାର କ'ଣ କିଛି ଅଭାବ ନଥାଏ? ବାପ କେବେ ଜାଣିଛନ୍ତି, ବାପ କେବେ କାହା ଆଗରେ ପ୍ରକାଶ କରନ୍ତି ନା? ବାପା କେବେ କାହା ଆଗରେ ପ୍ରକାଶ କରନ୍ତିନି। ବାପ ସବୁବେଳେ ଭାବେ ଯାହାର ଅଭାବୀ ପରିବାର କଥା କହୁଛି, ସେ କେବେ ସେ ତାର କ'ଣ ଖାଇବାକୁ ଇଚ୍ଛା ହୁଏନି, ସେ କେବେ ବାହାରେ ଭଲ କିଛି ଖାଏନି, କିଛି କରେନି। ସେ ସବୁବେଳେ ଭାବେ ମୁଁ ଏଇ ଜିନିଷ ନେଇଗଲେ ମୋ ପିଲାମାନେ, ମୋ ଘରେ ମୋ ସମସ୍ତେ ଖାଇବେ। କିନ୍ତୁ ପିଲାମାନେ, ଆଜିକାଲିର ପିଲାମାନେ, ସେମାନେ କେବେ ଭାବନ୍ତିନି। କିନ୍ତୁ ବାପ ସବୁବେଳେ ତାର କେତେ ସ୍ୱପ୍ନ, କେତେ ଆଶା, କେତେ ଇଚ୍ଛା ସବୁ ସିଏ ଚାପି ରଖେ, କାହିଁକିନା ସେ ନୀରବ ନାୟକ। ନୀରବରେ ସେ ସବୁ ଜହିଯାଏ। ସେ କାହା ଉପରେ କେବେ ଅଭିମାନ କରେନି, ରାଗେନି, ସେ ସବୁ ନିଜ ଭିତରେ ଲୁଚେଇ ରଖେ। କିନ୍ତୁ ମୁଁ ଆଜିର ସନ୍ତାନମାନଙ୍କୁ କହିବି, ବାପର ମନ କଥା ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆଉ ବାପକୁ ସମ୍ମାନ ଦିଅନ୍ତୁ। ବାପର ସମ୍ମାନକୁ କେବେ ଊଣା କରନ୍ତୁନି, କାହିଁକିନା ବାପ ଏମିତିଆ ଗୋଟେ ଲୋକ, ସିଏ ମାନେ କହନ୍ତିନି, ନିଜର ଦୁଃଖ ନା କୁହେ ନା କିଛି ପ୍ରକାଶ କରେ। ଅଜାତ ଶତ୍ରୁ ଦେଖୁନ କେତେ, କିନ୍ତୁ ସିଏ ପ୍ରକୃତରେ ଯିଏ ବାପ ହେଲା ପରେ ସେ ଅନୁଭବ କରିପାରେ ବାପର ଦରଦ, କିନ୍ତୁ ତା ପୂର୍ବରୁ ନୁହଁ। କେତେ କାହାଣୀ ଅଛି। କିନ୍ତୁ ଆଜି ଏହି ଫାଦର୍ସ ଡେସ୍ରେ ମୁଁ ସମସ୍ତେ କି ସନ୍ତାନମାନଙ୍କୁ କହିବି, ବାପର ମନ କଥା ବୁଝ ଆଉ ବାପକୁ ସମ୍ମାନ ଦିଅ। ରହୁଛି। ହାପି ଫାଦର୍ସ ଡେ। ନମସ୍କାର।